ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ସୁଭଦ୍ରା ଯୋଜନାର କିଛି ଅଜଣା କଥାକୁ। ବହୁ ଲୋକଙ୍କ ମନରେ ପ୍ରଶ୍ନ ଅଛି, ଯଦି ଆପଣଙ୍କ ଘରର ଝିଅ 20 ବର୍ଷ ହୋଇଥିବ, ତାହେଲେ ସିଏ କେବେ ସାମିଲ ହୋଇପାରିବ ସୁଭଦ୍ରା ଯୋଜନାରେ? ଯଦି ଘରର ମାଆଙ୍କ ବୟସ 59 ବର୍ଷ, ତେବେ ସିଏ ପାଇବେ କି ନାହିଁ? ଯଦି ମିଳିବ, ଏହି ଟଙ୍କା କେବେ ମିଳିବ? ଆଉ ଏହାର ଆବେଦନ ପ୍ରକ୍ରିୟା କ'ଣ ତତ୍କ୍ଷଣାତ୍ କରିବା ଆବଶ୍ୟକ ନା କିଛି ଦିନ ପରେ କଲେ ମଧ୍ୟ ସେ ପଇସା ପାଇପାରିବେ? ତ ଆସନ୍ତୁ, ଏଇଭଳିଆ ବିଭିନ୍ନ ପ୍ରଶ୍ନର ଆଜି ଉତ୍ତର ଖୋଜିବା ଆଉ ଜାଣିବା କ'ଣ ରହିଛି କିଛି ଅଜଣା କଥା ସୁଭଦ୍ରା ଯୋଜନା ବିଷୟରେ। ଆପଣମାନଙ୍କ ପ୍ରଥମ ପ୍ରଶ୍ନ ଯେ ଆପଣଙ୍କ ଘରର ଝିଅର ବୟସ ଯଦି 20 ବର୍ଷ ହେଇଛି, ସିଏ କ'ଣ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବ କି? ଉତ୍ତର ହେଉଛି, ବର୍ତ୍ତମାନ ସିଏ ସାମିଲ ହୋଇପାରିବେ ନାହିଁ। ତାଙ୍କୁ ଯେତେବେଳେ 21 ବର୍ଷ ପୂରଣ କରିବେ ଏବଂ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିବେ, ସେତେବେଳେ ସେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଆପଣ ସମସ୍ତଙ୍କ ଦ୍ୱିତୀୟ ପ୍ରଶ୍ନ ଯେ ଆପଣଙ୍କ ମାଆଙ୍କ ବୟସ ଯଦି ବର୍ତ୍ତମାନ 59 ବର୍ଷ, ତାହେଲେ କ'ଣ ସିଏ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ? ଯଦି ହେଇପାରିବେ, କେତେ ଟଙ୍କା ପାଇବେ? ଯାହାର ଉତ୍ତର ହେଉଛି, ଯଦି ସେ ବର୍ତ୍ତମାନ 59 ବର୍ଷରେ ଅଛନ୍ତି କିମ୍ବା 1/7/2024 ସୁଦ୍ଧା ତାଙ୍କର 60 ବର୍ଷ ହୋଇନାହିଁ, ତାହେଲେ ସେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯଦି ସେ ସ୍କିମ୍ ପାଇବା ଭିତରେ ଯେବେ ତାଙ୍କର 60 ବର୍ଷ ପୂର୍ଣ୍ଣ ହୋଇଯିବ, ସେବେଠାରୁ ସେ ଆଉ ପଇସା ପାଇପାରିବେ ନାହିଁ। କହିବାର ଅର୍ଥ ଏଇଆ ଯେ ତାଙ୍କୁ ଯେତେବେଳେ 59 ବର୍ଷ, ସିଏ ଆବେଦନ କରିପାରିବେ। କିନ୍ତୁ ସିଏ ଗୋଟେ କିସ୍ତି ପାଆନ୍ତୁ କିମ୍ବା ଦୁଇଟି କିସ୍ତି, ଯେତେବେଳେ ତାଙ୍କୁ 60 ବର୍ଷ ହେଇଯିବ, ସେ ଆଉ ପଇସା ପାଇବେ ନାହିଁ। ତେଣୁ 60 ବର୍ଷ ପୂର୍ବରୁ ଯେତୋଟି କିସ୍ତିର ହକଦାର ଥିବେ, ସେ ନିଶ୍ଚିତ ଭାବରେ ପାଇପାରିବେ। ଆପଣ ସମସ୍ତଙ୍କର ତୃତୀୟ ପ୍ରଶ୍ନ, ସୁଭଦ୍ରା ଟଙ୍କା କେବେ ମିଳିବ? ତ ଜାଣି ରଖନ୍ତୁ, ଏହି ବର୍ଷ ସେପ୍ଟେମ୍ବର ମାସ 17 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଏବଂ ସେହିଦିନ କିଛି ବେନିଫିସାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇ ସେହିଦିନ ପ୍ରଥମ କିସ୍ତି ପାଇପାରିବେ। ଏହାର ଅର୍ଥ ଜମା ବି ଏହା ନୁହେଁ ଯେ 17 ତାରିଖ ଦିନ ସମସ୍ତ ବେନିଫିସାରୀ ଟଙ୍କା ପାଇବେ। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ ଯେ ପର୍ଯ୍ୟାୟକ୍ରମେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତାହା ପାଇଁ ହୁଏତ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଆପଣ ସମସ୍ତଙ୍କୁ। ଆପଣଙ୍କର ଚତୁର୍ଥ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ କ'ଣ ଆପଣ ଆବେଦନ କରିପାରିବେ? ବା ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ କ'ଣ ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ପାଇପାରିବେ? ଉତ୍ତର ହେଉଛି ହଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆଧାର କାର୍ଡ଼ରେ ଥିବା ଆଡ୍ରେସ୍ ଅନୁଯାୟୀ ଆପଣ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଫର୍ମ ପାଇପାରିବେ। ଠିକ୍ ସେହିପରି ଫର୍ମକୁ ପୂରଣ କରିସାରିଲା ପରେ ଆପଣ ଆବେଦନ ମଧ୍ୟ କରିପାରିବେ। କିନ୍ତୁ ଏଠାରେ ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କ ବାର୍ଷିକ ଇନକମ୍ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ, ଯେଉଁଥିପାଇଁ ଆପଣଙ୍କୁ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଆପଣଙ୍କର ପଞ୍ଚମ ପ୍ରଶ୍ନ, କ'ଣ ସୁଭଦ୍ରା ଟଙ୍କା ପାଇଲା ପରେ ଫେରାଇବାକୁ ପଡ଼ିବ? ଆଜ୍ଞା ନା। ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡ଼ଲାଇନରେ ସେପରି ଲେଖାଯାଇ ନାହିଁ ସୁଭଦ୍ରା ଟଙ୍କା ପାଇଲା ପରେ ଏହା ଫେରାଯିବ। ତେଣୁ ଆପଣ ନିଶ୍ଚିନ୍ତ ହୋଇ ଆବେଦନ କରନ୍ତୁ। ଆପଣଙ୍କର ଷଷ୍ଠ ପ୍ରଶ୍ନ, କ'ଣ ଯେତେ ଜଣ ଆବେଦନ କରିଛନ୍ତି ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ? ଆଜ୍ଞା ନା। ଯେତେ ଜଣ ଆବେଦନ କରିଛନ୍ତି, ସମସ୍ତେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ, କାରଣ ଏହା କିଛି ଯୋଗ୍ୟତା ଭିତ୍ତିକ ସ୍କିମ୍ ଅଟେ। ଆପଣ ଯଦି ଯୋଗ୍ୟତା ପୂରଣ କରୁଥିବେ, ତାହେଲେ ଯାଇ ଆପଣ ପାଇବେ, ନଚେତ୍ ଆପଣ ଆବେଦନ କଲା ପରେ ମଧ୍ୟ ପାଇପାରିବେ ନାହିଁ। ତେଣୁ ଯାହା ବି ଯୋଗ୍ୟତା ଅଛି, ସଠିକ୍ ରୂପରେ ଏବଂ ସତ୍ୟ ଭାବେ ଦାଖଲ କରନ୍ତୁ। ଆପଣ ସଭିଙ୍କ ସପ୍ତମ ପ୍ରଶ୍ନ, କ'ଣ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସିଆର୍ପି, ଏମ୍ବିକେ ଆଦିମାନେ ଆବେଦନ କରିପାରିବେ? ବା ଯେଉଁ ମହିଳାମାନେ ଆଉଟସୋର୍ସିଂ ହିସାବରେ କାମ କରୁଛନ୍ତି, ସେମାନେ କ'ଣ ଆବେଦନ କରିପାରିବେ? ଯାହାର ଉତ୍ତର ହେଉଛି ହଁ, ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ବାର୍ଷିକ ଇନକମ୍ 2.5 ଲକ୍ଷରୁ କମ୍ ହେବା ଆବଶ୍ୟକ, ଯେଉଁଥିପାଇଁ ଫାଇନାଲ୍ ଗାଇଡ଼ଲାଇନ୍ ରିଭାଇଜ୍ ହେଇକି ଆସିଛି ଆଉ ସେଠାରେ କ୍ଲିଅରଲି ଏହା ମେନସନ୍ କରାଯାଇଛି। ଆପଣ ସଭିଙ୍କ ଅଷ୍ଟମ ପ୍ରଶ୍ନ, ଯେଉଁ ପରିବାରରେ ମହିଳା ନାହାନ୍ତି, କେବଳ ପୁରୁଷ ଅଛନ୍ତି, କ'ଣ ସେମାନେ ଏଇ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ? ଯାହାର ଉତ୍ତର ହେଉଛି ନା, ଏହା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା। ତେଣୁ ଯେଉଁ ଘରେ କେବଳ ପୁରୁଷମାନେ ଅଛନ୍ତି, ସେମାନେ ଏହି ଯୋଜନାରୁ ବଞ୍ଚିତ ରହିବେ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବେଶ ପସନ୍ଦ ଆସିଥିବ ଓ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ହୋଇଥିବ। ୟା ବାଦରେ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପଚାରନ୍ତୁ। ନିଶ୍ଚିତ ଭାବରେ ମୁଁ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, ନଚେତ୍ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରି ଆପଣ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ପ୍ରଥମ କରି ମୋ ଚ୍ୟାନେଲରେ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।